ଚୌଧୁରୀ ଉଆସରେ ରାଧାକୃଷ୍ଣ ମେଲଣ। ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ଅନ୍ତର୍ଗତ ଚୌଧୁରୀ ଉଆସରେ ରାଧାକୃଷ୍ଣ ମେଲଣ କାହିଁ କେଉଁ ଦିନଠାରୁ ଚାଲୁଅଛି। ଯାହା କିମ୍ବଦନ୍ତୀ କହେ, ମୋଗଲମାନଙ୍କ ଶାସନ କାଳରୁ ଏହି ମେଲଣ ହେଉଅଛି। ଏହି ମେଲଣ 7 ଜିଉରୁ ଆରମ୍ଭ ହୋଇ 29 ଜିଉରେ ପହଞ୍ଚିଛି। ଫଗୁ ଖେଳିବା ଲାଗି ଜୀଉମାନେ ସୁସଜ୍ଜିତ ବିମାନରେ ଆସନ୍ତି। ପ୍ରଥମେ ଚଣ୍ଡୀ ମନ୍ଦିରରେ ଅଭିର ପ୍ରଦାନ କରି ଜୀଉମାନେ ମଣ୍ଡପରେ ବସନ୍ତି। ଏହି ମେଲଣ 2 ଦିନ ଧରି ଚାଲେ। ଏହି ମେଲଣକୁ କେହି କେହି ରାଧାକୃଷ୍ଣ ମେଲଣ ବୋଲି କହିଥାନ୍ତି। ଏଠି ଭକ୍ତ ଆଉ ଭଗବାନଙ୍କର ଏକ ଅପୂର୍ବ ମିଳନ ପରିଲକ୍ଷିତ ହୋଇଥାଏ। ମେଲଣକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏକ କମିଟି ଗଠନ କରାଯାଇ ଦୋଳ ଉତ୍ସବ କମିଟି ତରଫରୁ ଏହାକୁ ଶାନ୍ତି କମିଟି ବୋଲି କୁହାଯାଏ। ଦୋଳ ଉତ୍ସବ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ହୋଇଥାଏ।